ଜାତୀୟ ଫୁଲ ପଦ୍ମ ଫୁଲ ଜାତୀୟ ପଶୁ ବାଘ ଜାତୀୟ ପକ୍ଷୀ ମାରୁର ଜାତୀୟ ଫଳ ଆମ୍ବ ଜାତୀୟ ଗଛ ବର ଗଛ ଜାତୀୟ ନଦୀ ଗଙ୍ଗା ନଦୀ ଜାତୀୟ ଖେଳ ହକି ଜାତୀୟ ସଙ୍ଗୀତ ଜନଗଣ ମନ ଜାତୀୟ ଗୀତ ବନ୍ଦେ ମାତରମ୍ ସପ୍ତାହକୁ 7 ଦିନ ବର୍ଷକୁ 12 ମାସ ଆମ ଦେଶର ନାମ ଭାରତ ରାଜ୍ୟର ନାମ ଓଡ଼ିଶା କଲେକ୍ଟର ନାଁ ଡାକ୍ତର ବିଡିଓଙ୍କ ନାଁ ନାଇଁ ଶ୍ରୀଯୁକ୍ତ ଫକୀର ଚରଣ ପରିଡ଼ା ଏପଟ ନା ଆଉ ଆମ ପ୍ରଧାନମନ୍ତ୍ରୀଙ୍କ ନାମ ଶ୍ରୀଯୁକ୍ତ ନରେନ୍ଦ୍ର ଆଉ କଣ ମୋଦି ମୁଖ୍ୟମନ୍ତ୍ରୀଙ୍କ ନାଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ରାଜଧାନୀ ଭାରତର ରାଜଧାନୀ ସରପଞ୍ଚ ନା ୱାର୍ଡ ମେମ୍ବର ନା जदि आपंक पाखे किसी एमती इंटरेस्टिंग वीडियो अच्छी निहाती आमको व्हाट्सएप रे पठातु आम व्हाट्सएप नंबर शो कर नंबर ही आपणक अंचल किसी इंटरेस्टिंग वीडियो आमको सेंड करंतु आगु को एमती वीडियो देखिए चैनल को सब्सक्राइब करंतु पाखरे आसुथिबा बेल आइकन टी को बजि दियंतु जदि ए छोट पिलाटार वीडियो टी भल लागी छि वीडियो टी को लाइक कमेंट शेयर निश्चित करंतु से पर्यंत हम रहली नमस्कार।